ଜନ୍ମଦିନରେ ସାଧାରଣତଃ ସମସ୍ତେ ବେଶ ଆଡମ୍ବରରେ ପାଳନ କରନ୍ତି। ବିପୁଳ ଟଙ୍କା ଖର୍ଚ୍ଚ କରି ଭୋଜିଭାତ ଆୟୋଜନ କରିଥାନ୍ତି। କିନ୍ତୁ ପୁରୀ ଜିଲ୍ଲା ନିମାପଡ଼ାରେ ଜଣେ ଯୁବ ସମାଜସେବୀ ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କରିଛନ୍ତି। 33ତମ ଜନ୍ମଦିନ ପାଳନ ଅବସରରେ ସେ ଜଣେ ନିଶାୟ ବୃଦ୍ଧ ଦମ୍ପତିଙ୍କ ପାଇଁ ଏକ କୋଠାଘର ନିର୍ମାଣ କରି ଉପହାର ସ୍ୱରୂପ ଦେଇଛନ୍ତି। ଏହି ଘଟଣା ବର୍ତ୍ତମାନ ନିମାପଡ଼ା ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଥିବା ବେଳେ ଢେର ସାରା ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି ଜନସାଧାରଣ। ଏଭଳି କଥା ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ। ନିମାପଡ଼ା ଅଞ୍ଚଳର ବିକ୍ରମ କେଶରୀ ସାମଲ ଏଭଳି ଏକ ମହତ କାର୍ଯ୍ୟ କରି ବେଶ ପ୍ରଶଂସାର ପାତ୍ର ହୋଇଛନ୍ତି। ସେ ବି ଜଣେ ଯୁବକ ହେଲେ ମଧ୍ୟ ଜନ୍ମଦିନକୁ ନିଜ ସାଙ୍ଗସାଥି ମେଳରେ ମଉଜ ନ କରି ପ୍ରତିବର୍ଷ ଗରିବ ଲୋକମାନଙ୍କୁ ଏଭଳି ସାହାଯ୍ୟ କରିଥାନ୍ତି। ସମସ୍ତେ ଗରିବ ଲୋକଙ୍କୁ ମାନବିକତା ପ୍ରକାଶ କରି ନିଜର ସାମର୍ଥ୍ୟ ଅନୁସାରେ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ମାନବ ସେବା ହିଁ ମାଧବ ସେବା, ଏପରି କରି ସେ ବେଶ ଆତ୍ମତୃପ୍ତି ପାଇଥିବା କହିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚେଷ୍ଟା କରିଛି କିଛି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିବା ପାଇଁ। ଏଇ ଯେଉଁ ମାଉସୀ ଆଉ ମଉସା ଦୁଇ ଜଣ ଅଛନ୍ତି, ତାଙ୍କର ଗୋଟେ ଚାଳ ଘରଟେ ଥିଲା ଯେଉଁଟାକି ପୂର୍ବ ଫନିରେ ଭାଙ୍ଗି ଯାଇଥିଲା। ସେ ଗୋଟେ ଭଙ୍ଗା କୁଡ଼ିଆ କରିକି ରହୁଥିଲେ। ସେ କୁଡ଼ିଆ ଉପରେ ଗୋଟେ ଜରି ପକାଇବା ପାଇଁ ସେ ମୋ ପାଖକୁ ଯାଇଥିଲେ। ତାଙ୍କୁ ଗୋଟେ ଜରିଟେ ଦେଇଥିଲି, ଆଉ ଆମ ପିଲା ବି ଆସିଥିଲେ ଯାଇକି ତାଙ୍କ ଘର ଉପରେ ପକାଇ ଦେଇଥିଲେ। ଆଉ ସେ ପକାଇଲା ପରେ କହିଥିଲେ ଯେ ଖାଦ୍ୟପେୟର ଅସୁବିଧା ଅଛି ବା ପିନ୍ଧିବାକୁ ଅସୁବିଧା ଅଛି। ତାଙ୍କୁ ଖାଦ୍ୟପେୟ ପାଇଁ କିଛି ରାସନ ସାମଗ୍ରୀ ଦିଆହେଇଥିଲା ଏବଂ ପିନ୍ଧିବା ପାଇଁ ବସ୍ତ୍ର ମଧ୍ୟ ଦିଆହେଇଥିଲା। ତାପରେ ମାଉସୀ ଜଣକ କାନ୍ଦିକି କହିଥିଲେ ଯେ ଆମକୁ ଘର ଖଣ୍ଡେ ନାହିଁ, ମୋ ପାଇଁ ଗୋଟେ ଚାଳ ଘରଟେ ହଉ ପଛେ କରିଦିଅ। ମୁଁ ଚିନ୍ତା କଲି ଯେ ଚାଳ ଘର କଲେ ସେମିତି ପୁଣି ବର୍ଷା ହେବ, ଭାଙ୍ଗିବ, ପୁଣି ସଜାଡ଼ିବାକୁ ପଡ଼ିବ, ବା ପୁଣି ସେ ଅସୁବିଧାର ସମ୍ମୁଖୀନ ହେବେ। ଆଜବେଷ୍ଟ ଘର କଲେ ବି ବାତ୍ୟାରେ ସେଇ ପ୍ରୋବ୍ଲେମ୍ ହେବ। ତେଣୁ ତାଙ୍କୁ ଗୋଟେ ଛାତ ଘରଟେ ଏବଂ ରୋଷେଇ ଘରଟେ ଯେ ପାଖରେ ଅଛି ଗୋଟେ ଛାତ ଘରଟେ କରିକି ତାଙ୍କୁ ଦିଆଯାଇଛି। ସେମିତି ସେ ଜୀବନସାରା ସେଥିରେ ଖୁସିରେ ଚଳିପାରିବେ। ଆଜ୍ଞା, ଅନେକ ଜନ୍ମଦିନକୁ ଧୁମଧାମରେ ପାଳନ କରିଥାନ୍ତି, ବହୁତ ଭୋଜିଭାତ ଆଶ୍ରୟରେ ପାଳନ କରିଥାନ୍ତି, କିନ୍ତୁ ଆପଣଙ୍କର ଜନ୍ମଦିନକୁ ଏମିତି ନିଆରା ଢଙ୍ଗରେ ପାଳିବାର ଉଦ୍ଦେଶ୍ୟ ମନ କେମିତି ହେଲା? ମଦ ମାଂସରେ ବୁଡ଼ିକି ରହିକି ଯେଉଁଟାକ ଅରିଜିନାଲ ସୁଖ, ସେ ସୁଖଠୁ ଦୂରେଇକିରି ମିଛ ମାୟା ସଂସାରରେ ଯେଉଁ ମିଛ ସୁଖରେ ମୋତେ ଭାଗିଦାର ହେବାକୁ ଭଲ ଲାଗେନି କିମ୍ବା ମୁଁ କେବେ କରେନି। ମୁଁ ପ୍ରତିବର୍ଷ କିଛି କିଛି ନୂଆ ନୂଆ ଜିନିଷ କରେ, ଚେଷ୍ଟା କରେ କରିବା ପାଇଁ। ଆଗରୁ ମଧ୍ୟ ଯେଉଁମାନେ ସିଲେଇ ଶିଖିଛନ୍ତି ସିଲେଇ କରିପାରୁନାହାନ୍ତି, ମେସିନ୍ ନାହିଁ ତାଙ୍କୁ ମେସିନ୍ ଦିଆହେଇଛି। କିଛି ଅକ୍ଷମ ବ୍ୟକ୍ତି ଯେଉଁମାନେ ରୋଜଗାରକ୍ଷମ ନ ହୋଇଥିଲେ ତାଙ୍କୁ ରାସନ ଦୋକାନ କରିକି ଦିଆଯାଇଛି, ସେମାନେ ବି ବହୁତ ଉନ୍ନତି କରିଛନ୍ତି। ତେଣୁ ଏମିତି କିଛି କିଛି ଖୁସି ହଁ, ମୁଁ କେବଳ ଏଇ ଜିନିଷ କରେ ହିଁ ନିଜର ଆତ୍ମସନ୍ତୋଷୀ ପାଇଁ, ନା କିଛି ଆଗକୁ କିଛି କରିବାର ଉଦ୍ଦେଶ୍ୟ ନେଇକି ମୁଁ ଏ ଜିନିଷରେ ପଶେନି। ମୁଁ ରୋଜଗାର କରିବା ଦିନଠୁ ବା ତା ପୂର୍ବରୁ 10-12 ବର୍ଷ ହେଲାଣି ମୁଁ ମୋ ସାମର୍ଥ୍ୟ ହିସାବରେ ମୁଁ ସହଯୋଗ କରିଆସୁଛି। କ'ଣ କହିବେ ଆଉ ଏମିତି କିଛି ଅନ୍ୟମାନଙ୍କୁ ବାର୍ତ୍ତା ଦେବେ କି ଏମିତି ଢଙ୍ଗରେ ଜନ୍ମଦିନ? ବାର୍ତ୍ତା ସବୁବେଳେ ଦାଦି ସବୁବେଳେ ଛୋଟବେଳୁ କୁହନ୍ତି ଯେ ଅନ୍ୟମାନଙ୍କର ଉଦାହରଣ ଦେବା ପୂର୍ବରୁ ନିଜେ କିଛି କର, ଯେମିତି ଲୋକମାନେ ତୁମର ଉଦାହରଣ ଦେବେ। ତ ମୁଁ ଚେଷ୍ଟା କରେ ଦାଦିଙ୍କ କଥା ମାନିବା ପାଇଁ, ଆଉ ଆଜି ବି ସେଇ ଜିନିଷ ଚେଷ୍ଟା କରୁଛି ଯେ ମୋର ଏକ୍ଜାମ୍ପଲ୍ କିଏ ଦିଅନ୍ତୁ, ମୁଁ କାହାର ଏକ୍ଜାମ୍ପଲ୍ ଦେବାକୁ ନ ପଡ଼େ। ନିମାପଡ଼ାର ଦୁଇ ଅସହାୟ ଦମ୍ପତି ବେଣୁଧର ନାୟକ ଓ ତାଙ୍କ ପତ୍ନୀ ମାଗି ଦେଇ ଅତି ଦୟନୀୟ ଭାବେ ଏକ ଜରିପାଲ ତଳେ ରହୁଥିଲେ। କୋଠା ଘର ପାଇ ସେ ବେଶ ଖୁସି ଥିବା ବେଳେ ନିଜର ପିଲାଛୁଆ ନଥିବାରୁ ସେ ବିକ୍ରମକୁ ତାଙ୍କ ପୁଅ କରିଛନ୍ତି। ଘର ତ ଖଣ୍ଡି ବାତ୍ୟାରେ ଘର ଭାଙ୍ଗିଗଲା, ଜରି କୁଡ଼ି ଫଟା ଜରିକି ପକେଇକି ଥିଲେ, ତଳେ ପାଣି ଉପରେ ପାଣି, ବହୁତ କଷ୍ଟରେ ଦୁଃଖରେ ଥିଲୁ। ସେଇଥିରେ ବି ରୋଗ ବେମାର ଧରୁଥିଲା, ଜରି ପାଇଁ ବସିକି କାନ୍ଦୁଥିଲେ ବ୍ଲକଟି। ସେ ନାତି ମୋର କେମିତି ହଁ ଆସିବ ଜରି, ବୁଢ଼ାବୁଢ଼ି କାନ୍ଦନି ଘରକୁ ଯାହାରି କହିଲା, ଏଠୁ ଗଲା ଇଏ ପୁଅ କହିଲା, ଇଏ ପୁଅ ବି ଜରି ଫରି ରସି ସବୁ ପଠେଇଲେ। ସେଇଠି ନେଇକିରି ଆସିଲା, ସେ ପୁଅ ବି ନିଜେ ଆସିଲେ ଦେଖିଲେ, ଜରି ପକେଇଲେ ରସି ଭିଡ଼ିକିରି ବାନ୍ଧିଲେ, ସେଇଠୁ ଘର ଦେଖିକିରି ସେଇଠୁ ଲୁଗାପଟା ଖାଇବା ଜିନିଷ ସବୁ ବି ପଠେଇଲେ, ପିଲା ଆଣିକି ଦେଇକିରି ଗଲେ। ତାପରେ କହିଲେ ମାଉସୀ ମନ ଦୁଃଖ କରନି, ଆମ ଘର ବଖରାରେ ଦେଇଦେବୁ। ବୋଲି ଭାଇ ଏତେ 34 ମାସିଆ ଦିନ ଘରକୁ ଏମିତି ଘର ଦ୍ୱାର ହବ, ମାଟି ଦେଲେ ତ କେଉଁ ଆସି ହବନି, 1200 ଘଣ୍ଟା ତ ଆଣି ହବନି ନା କ'ଣ କହୁଛ? ମୁଁ କହିଲି ପୁଷ ମାଉସରେ ହେଇଯାଉ, ଏଇଟା ପୁଷ ମାଉସରେ ଯେମିତି ହେଲା ମୋ ମୁଣ୍ଡରେ ସେଠୁ ମୁଣ୍ଡେଇବି। ଚାଳ ଘର ଦେଲେ ସଦାବେଳେ ବାତି ଆସୁଛି, ଭାଙ୍ଗି ଭୁଗି ଯିବ, କେତେ ଦୌଡ଼ି ସେ ପୁଅ ପାଉଛି। ମୁଁ ପୁଅରେ ଯେହେତୁ ଘର ଦେବୁ ଭଲ ଘର ଖଣ୍ଡେ ଦେ, ସେଠି ଗଲା ଆଉ ମନ ଦୁଃଖ କରନି, ଦିଆ ହବ। ଯାଇଥିଲି ଗାଡ଼ି ଖର୍ଚ୍ଚ ଦେଲି, ଗାଡ଼ିରେ ଆଣିଲି, ତାପରେ ଆସିକି ଘର କଲେ। ଘରେ ଘରେ ଏବେ ଖୁସି ତ?
ଆଜି ଜନ୍ମଦିନ କ'ଣ ତାଙ୍କୁ ଆସିପାରିବେ? ତାଙ୍କୁ କେମିତି ତାଙ୍କ 4 ବର୍ଷ ତାଙ୍କ ସୁଖ ଥାଉ, ଏମିତି ଧର୍ମ କେହି ବି ଦୁନିଆରେ କରିପାରିବେ ଗୋଟିକରୁ ପୋଟିଏ ନାନ୍ଦନ କେହି ନାହାନ୍ତି ଆମ ବୁଢା ବୁଢ଼ୀ ଯୋଡ଼ି ଭଗବାନ ସାହାଲ ଭଗବାନ ସାହାଲ। निमापड़ा बीरंजन मल्लिक रिपोर्ट ए1 ओडिशा।